ଅନାମିକାଙ୍କ ଶରୀରରେ କିଶୋରୀଙ୍କ କିଡ୍ନି। କିଶୋରୀ ମରିଯାଇଛନ୍ତି ସତ, କିନ୍ତୁ ମରିକି ବି ସେ ଅମର। ତାଙ୍କ ପାଇଁ ବଞ୍ଚିଛି ଦୁଇ ଦୁଇଟି ଜୀବନ। କିଶୋରୀଙ୍କ କିଡ୍ନି ଅନାମିକାଙ୍କ ଦେହରେ ପ୍ରତ୍ୟାରୋପଣ କରାଯାଇଛି। କଟକ ଏସ୍ସିବିରେ ଆଜି ସଫଳତାର ସହ ପ୍ରତ୍ୟାରୋପଣ କରାଯାଇଛି। ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ ଓ ତାଙ୍କର ଟିମ୍ 4 ଘଣ୍ଟାର ପରିଶ୍ରମରେ ଏହି କାର୍ଡଭରିକ ସର୍ଜରୀ ସଫଳ ହୋଇଛନ୍ତି। କାର୍ଡଭରିକ ଟ୍ରାନ୍ସପ୍ଲାଣ୍ଟଟା ଗୋଟେ ଚ୍ୟାଲେଞ୍ଜ, ବହୁତ ସର୍ଟ ପିରିୟଡ଼ ଭିତରେ ଯେହେତୁ କରିବାକୁ ପଡ଼େ, ଆଉ ସର୍ଟ ପିରିୟଡ଼ ଭିତରେ ତାକୁ କମ୍ପ୍ଲିଟ୍ ନ କରିପାରିଲେ ହୁଏତ ତା'ର ରେଜଲ୍ଟ ମିଳିବା ଚାନ୍ସ ଟିକେ କମ୍ ଥାଏ। ତେଣୁ ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ କରିବାଟା ଟିକେ ଡିଫିକଲ୍ଟ ଥାଏ, କିନ୍ତୁ ଯେହେତୁ ଆମର ଅଫିସିଆଲ ସାର୍ମାନେ ଆମର ଯେମିତିକି ଡିନ୍ ସାର୍ ହେଲେ, ସୁପରିନଟେଣ୍ଡେଣ୍ଟ ମ୍ୟାଡ଼ାମ, ସୋଟୋ ଟିମ୍, ଜଏଣ୍ଟ ଡିଏମ୍ଇଟି, ଡିଏମ୍ଇଟି ସେକ୍ରେଟେରୀ ସମସ୍ତେ ଏଥିରେ ଇନଭଲ୍ଭ ହୋଇକି ପ୍ରକ୍ରିୟାରେ ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। କିଡ଼୍ନି ଦେଲେ ଯେ ଡିସିଜ୍ ଡୋନର୍, ସିଏ 14 ବର୍ଷ ଝିଅଟି, ଛୋଟିଆ ଝିଅଟି, ତ ତାଙ୍କର କିଡ଼୍ନି ବାହାର କରିକି ଗୋଟେ ଆଉ ଜଣେ ସ୍ଥାନରେ ପ୍ରତିରୋପଣ କରିବା ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମ ଟିମ୍, ଡକ୍ଟର ସମୀର, ମୁଁ ଆଉ ଡକ୍ଟର ଶରତ, ଡକ୍ଟର ଅରୁଣା, ଆମେ ଯେତେ ସବୁ ଟିମ୍ ଥିଲୁ, ସକ୍ସେସଫୁଲି ଆମେ ହାରଭେଷ୍ଟ କରିକି ଆଣ୍ଡ ୟୁ ସକ୍ସେସଫୁଲି ରିଟ୍ରାନ୍ସପ୍ଲାଣ୍ଟେଡ୍ ଗ୍ରାଫ୍ଟ ଇନ୍ ଟୁ ଦ ରିସିପିଏଣ୍ଟ ବଡ଼ି। ତ ମୁଁ କହିବାକୁ ଚାହୁଁଛି ଏଇଟା ସକ୍ସେସଫୁଲ୍ ସର୍ଜରୀ ହେଇଛି ଟିଲ୍ ନ, ଆଉ ପେସେଣ୍ଟ ବି କଣ୍ଡିସନ୍ ଭଲ ଅଛି। ୟୁଜୁଆଲି ଆମେ 7 to 10 days ଅବଜରଭେସନ୍ରେ ରଖୁ, ଦେନ୍ ଷ୍ଟିଚ୍ ଖୋଲିକି ଆମେ ଏକା ସାଙ୍ଗେ ତାଙ୍କ ଘରକୁ ଛାଡ଼ୁ ଯଦି କିଛି କମ୍ପ୍ଲିକେସନ୍ ନଥାଏ। ଅନାମିକାଙ୍କ କିଡ୍ନି ପ୍ରତ୍ୟାରୋପଣ ହେବା ପରେ ତାଙ୍କ ଆତ୍ମୀୟଜନ ବେଶ ଆନନ୍ଦିତ। କିଶୋରୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବା ସହିତ ଏହି ଜଟିଳ ଅପରେସନ୍କୁ ସଫଳ କରିଥିବା ଏସ୍ସିବିର ଡାକ୍ତରୀ ଟିମ୍କୁ ପ୍ରଶଂସା କରିଛନ୍ତି। ଅନାମିକାଙ୍କ ବୟସ 34 ବର୍ଷ। ସେ ଗତ କିଛି ବର୍ଷ ହେବ କିଡ୍ନି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ତାଙ୍କର ଡାଇଲିସିସ୍ ଚାଲିଥିଲା। ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଥିବା ବେଳେ ଗତକାଲି ଏସ୍ସିବିରୁ ଯୋଗାଯୋଗ କରିବା ପରେ ସେ ମୁମ୍ବାଇରୁ ସିଧା ଏସ୍ସିବି ପହଞ୍ଚିଥିଲେ ଏବଂ ଆଜି ଅପରେସନ୍ କରାଇଛନ୍ତି। ଫ୍ରାଙ୍କଲି ଯଦି କହିବି, ଥ୍ୟାଙ୍କସ୍ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଥ୍ୟାଙ୍କସ୍ ଟୁ ସୋଟୋ ଷ୍ଟେଟ୍ ଅର୍ଗାନ୍ ଡୋନେସନ୍ ଅଥରାଇଜେସନ୍ ଯେଉଁ ହୁଏ, ବସ୍ ଥ୍ୟାଙ୍କସ୍ ଟୁ ତାଙ୍କ ମାତାପିତା, ତାଙ୍କର ମାନବିକତା ଆକ୍ଚୁଆଲି, ମାନେ ଦେ ଲଷ୍ଟ ଦେୟାର ବିଲଭ୍ଡ। ଆମର ବି ନିଜର କେହି ବନ୍ଧୁ ଆଉ ଜଣଙ୍କର ବି ଅଛି, ଆପୋଲୋ ହସ୍ପିଟାଲରେ କାହାର ଗୋଟେ ଚାଲିଛି, ମାନେ ଦୁଇ ଜଣଙ୍କ ଜୀବନ, ନିଜ ଘରର ଅନ୍ଧକାର କରି ଦୁଇ ଜଣଙ୍କ ଜୀବନ ବଞ୍ଚାଇ ହୁଅନ୍ତି। 2020 ଏସ୍ସିବିରେ ପ୍ରଥମ କାର୍ଡଭରିକ ସର୍ଜରୀ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଏସ୍ସିବିରେ 3 କିଡ୍ନି ସଫଳତାର ସହ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ସୂଚନା ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।